କୋର୍ଟଙ୍କର ଆଜି ଲାଷ୍ଟ ଶୁଣାଣି ଶୁଣେଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସଠିକ୍ ତଥ୍ୟ ସେ ଦେଇନାହାନ୍ତି ବା ଶୁଣାଣି କରିନାହାନ୍ତି। ଯାହା ବି କ'ଣ ମାନେ ଶୁଣାଣି କରିଛନ୍ତି, ଆମର ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ କିଛି ସମୟ ପରେ। ମୁଁ ବର୍ତ୍ତମାନ ଯାହା ଆମର ଥମ୍ନେଲରେ ଲେଖା ହେଇଛି, କାହିଁକି ଚୁପଚାପ ରହିଥାନ୍ତି କି ଠରାଠୁରିରେ କଥାବାର୍ତ୍ତା କରନ୍ତି ଯେଉଁଦିନ ଫାଶୀ ଦିଆହେଇଥାଏ, ମୁଁ ସେଇଦିନ କହିବି। ପର୍ଟିକୁଲାର ଏଇ 4 ଜଣଙ୍କୁ ମୁଁ ନେଇକି କହୁଛି, କାରଣ ସମସ୍ତଙ୍କ କ୍ଷେତ୍ରରେ ସେଇଆ ହିଁ ହୋଇଥାଏ, ଯାହାକୁ ବି ଫାଶୀ ଦିଆଯାଏ ସବୁ ସେଇ ମାନୁଆଲରେ ହୋଇଥାଏ। କିନ୍ତୁ ମୁଁ ଏଇ 4 ଜଣ ଯେହେତୁ ରିସେଣ୍ଟ ଏଇମାନେ ହିଁ ଅଛନ୍ତି ଫାଶୀ ଦେବା ପାଇଁ, ଫାଶୀ ନେବା ପାଇଁ, ତ ମୁଁ ଏଇମାନଙ୍କ ବିଷୟରେ କହିବି ଯେଉଁମାନେ ନିର୍ଭୟା ଦୋଷୀ ରହିଛନ୍ତି। ତ ଯେଉଁଦିନ ଫାଶୀ ଦିଆଯିବ ତା ଆଗ ଦିନ ତ ତାଙ୍କୁ ଶେଷ ଇଚ୍ଛା ପଚରାଯାଇଥାଏ, ତା ସହିତ ବି ମାନେ ଯେଉଁଦିନ ସେମାନଙ୍କୁ ଉଠାଯାଏ ସକାଳେ 5ଟାରୁ ଉଠାଯାଏ, ଯଦି ଖରାଦିନ ହୋଇଛି ତାହେଲେ ସକାଳୁ 6ଟାରେ ଦିଆଯାଇଥାଏ, ଯଦି ଥଣ୍ଡା ପାଗ ରହିଥାଏ ପାଗ କ'ଣ ପାଗ ଦେଖିକି ତ 7ଟା ପରେ ମଧ୍ୟ ଦିଆଯାଇଥାଏ, ଏମିତି ବି ହୋଇଥାଏ, କାରଣ ଯେଉଁ ଖରା ପାଗରେ ବହୁତ ଜଲ୍ଦି ଦିଆଯାଇଥାଏ। ତ 5ଟା ବେଳୁ ସେମାନଙ୍କୁ ଉଠାଇ ଦିଆଯାଏ, ଉଠାଇଲା ପରେ ତାଙ୍କୁ ଗାଧୁଆ ଗାଧୁଆ ଗାଧି କରାଯାଏ, ତ ନୂଆ ପୋଷାକ ବି ସେମାନଙ୍କୁ ପିନ୍ଧାଯାଏ, ତାପରେ ଜହ୍ଲାଦ ଯାଆନ୍ତି, ଆମର ଜେଲ୍ କର୍ତ୍ତୃପକ୍ଷ ଯିଏ ଅଛନ୍ତି 2 ଜଣ ଯାଆନ୍ତି, ସେମାନଙ୍କୁ ମାନେ ମୁହଁରେ କପଡ଼ା ବାନ୍ଧି ଦିଅନ୍ତି, ମୁହଁରେ କଳା କପଡ଼ା ବନ୍ଧା ଯାଏ 4 ଜଣଙ୍କର, ଏଇ 4 ଜଣଙ୍କ କଥା ମୁଁ କହୁଛି, ମୁହଁରେ ଯିଏ କଳା କପଡ଼ା ବାନ୍ଧିଦେବେ, ରୁମାଲ ବା କଳା ରୁମାଲ ନୁହଁ ସେଟା କଳା କପଡ଼ା ହିଁ ବନ୍ଧାଯାଏ, ହାତ ମଧ୍ୟ ବନ୍ଧାଯାଏ, ତାପରେ ଏଇସବୁ କାମ ଜହ୍ଲାଦି ହିଁ କରିଥାନ୍ତି। ତାଙ୍କ ପାଖରେ ମଧ୍ୟ ଥାଆନ୍ତି ଆମର ଜେଲ୍ କର୍ତ୍ତୃପକ୍ଷ ଯିଏ ମାନେ ଜେଲର ଯିଏ ସିଏ ମଧ୍ୟ ରହିଥାନ୍ତି। ତାପରେ ସେମାନଙ୍କୁ ପୁରା ସିକ୍ୟୁରିଟି ସହିତ ମାନେ ଆମର ଅଣାଯାଇଥାଏ, ମାନେ ଫାଶୀ ଘରୁ ଯେଉଁଟା ଗୋଟେ ଫାଶୀ ସ୍ପେଶାଲ ଘର ହୋଇଥାଏ, ତ ସେଠିକି ତାଙ୍କୁ ଅଣାଯାଇଥାଏ। ତ ଆସିଲା ସମୟରେ ତ ସମସ୍ତେ ଚୁପଚାପ ଆସିଥାନ୍ତି, କାରଣ ଏଇଟା ପ୍ରକୃତ କାରଣ ହେଉଛି ଆକ୍ଚୁଆଲି ଯେଉଁ ଫାଶୀ ପାଇବାକୁ ଯାଉ ଯେଉଁ ଲୋକ ଯାଏ, କାରଣ ତା ମନରେ ବହୁତ ପ୍ରକାର ମାନେ ଦ୍ୱନ୍ଦ୍ୱ ଥାଏ, ହୁଏତ ସିଏ ନରମ ହୋଇପାରେ, ହୁଏତ ସେ କ୍ରୁର ହୋଇପାରେ, ଦୁଇ ପ୍ରକାର ମାନେ ଅହଂକାର ମାନେ ଅହିଂସା ଟାଇପ୍ର ସେ କାମ ବି କରିପାରେ, କାହାକୁ ପେଲିଦେଇପାରେ, ମାରିଦେଇପାରେ, କିଛି ବି ତା ମାଇଣ୍ଡରେ ଚାଲୁଥାଏ, କାରଣ ମୁଁ ପେଲିପାଲି ଦେଇକି ପଳେଇଯିବି ବଞ୍ଚିଯିବି ଏମିତି। ଇଏ ଯେହେତୁ 4 ଜଣ ଅଛନ୍ତି, ଆଙ୍କୁ ତ ଫୁଲ୍ ସିକ୍ୟୁରିଟିରେ ଦିଆଯିବ, କାରଣ ସାଙ୍ଗରେ ଦିଆଯିବ, ତେଣୁ କୌଣସି କଥା ସେମାନେ ଜାଣି ନପାରନ୍ତୁ, ସେଇଥିପାଇଁ କଳା କପଡ଼ା ଗୁଡ଼େଇବା ସହିତ କୌଣସି କଥା ବି କୁହାଯାଏନି, ଯାହା ବି କଥା କୁହାଯାଏ ସେଇଟା ଠାରର କୁହାଯାଇଥାଏ। ତାପରେ ମୁଁ କହିବି ନେକ୍ସଟ ଯେତେବେଳେ ଫାଶୀ ପାଖକୁ ପଳେଇଲେ, ତ ସେତେବେଳେ ଯେଉଁ ଆମର ଥାଏ ଫାଶୀର ଯେଉଁ ସେ ବାଉଁଶ ଟାଇପ୍ରେ ଥାଏ ଯେଉଁଟା ଟଣାଯାଏ, ଟାଣିଲେ ସେମାନେ ତଳକୁ ପଡ଼ିଥାନ୍ତି, ତ ସେହି ସମୟର କଥା ମୁଁ କହୁଛି, ସେଠି ସମସ୍ତେ ଉପସ୍ଥିତ ଥାଆନ୍ତି, ଡକ୍ଟର ବି ଉପସ୍ଥିତ ଥାଆନ୍ତି, ଅଲଗା ଜେଲ୍ କର୍ତ୍ତୃପକ୍ଷ ଆମର ଜହ୍ଲାଦ ଥାଆନ୍ତି, ଜେଲ୍ କର୍ତ୍ତୃପକ୍ଷ ଜେଲର ସବୁକିଛି, ଆହୁରି ବଡ଼ ବଡ଼ ମାନେ ଲୋକ ଯେଉଁ ଯାହା ତାଙ୍କର ନିୟମ ଅନୁସାରେ ମାନେ 7-8 ଜଣ ସେମାନେ ଠିଆ ହୋଇଥାନ୍ତି। ତ ସେହି ସମୟରେ କ'ଣ ହୋଇଥାଏ ନା, ମାନେ ଜହ୍ଲାଦ ଯିଏ ଜେଲ୍ କର୍ତ୍ତୃପକ୍ଷ ଯିଏ ସିଏ ମାନେ ରୁମାଲ ମାନେ ଖସେଇ ଦେବେ, ମାନେ ସେଇଟା ମାନେ ଜହ୍ଲାଦ ଜାଣିଯିବେ ଯେ ସେ ବାଉଁଶଟା ଟଣାଯିବ, ତ ସେ ମାନେ ଜହ୍ଲାଦ ଟାଣିଦେଲା ପରେ ତ ରୁମାଲ ଖସି ପଡ଼ିଲା ମାନେ ସିଏ ଇସାରାରେ ବୁଝିଗଲେ ଯେ ନାଇଁ ଏଇଟା ଏଥର ଟଣାଯିବ, ଟାଣିଦେଲେ ସେ ତଳକୁ ଖସି ପଡ଼ନ୍ତି, ତ ଫାଶୀ ଯିଏ ପାଇବାକୁ ଯିବେ ସେ ତଳକୁ ଖସି ପଡ଼ନ୍ତି। ଖସି ପଡ଼ିବା ପରେ 2 ଘଣ୍ଟା ପରେ ଡକ୍ଟର ଯାଏ ଚେକ୍ କରିବା ପାଇଁ, କାରଣ ହୋଇଛି ମାନେ ଏମିତି ଅଲଗା ଆଗରୁ ଯେଉଁମାନେ ଫାଶୀ ବି ଗୋଟେ 2 ଜଣଙ୍କୁ ମାନେ ନଜରରେ ଅଛି, ସେମାନେ ଫାଶୀ ଦେଲା ପରେ ବି 2 ଘଣ୍ଟା ପରେ ବି ସେମାନେ ମାନେ ବଞ୍ଚିଥାନ୍ତି, ଆଉ ରସି ବି ଛିଡ଼ି ଯାଇଥାଏ, ମାନେ ଆଉ ଗୋଟେ ମାନେ ସେଇଟା ପର୍ଟିକୁଲାର ମୋର ମନେ ପଡ଼ୁନି କାହା ପାଇଁ, କିନ୍ତୁ ମୁଁ ନ୍ୟୁଜ୍ରେ ଯାହା ପଢ଼ିଥିଲି ମାନେ ସେଇଟା ଫାଶୀ ଦେହଟା ଛିଡ଼ି ଯାଇଥିଲା, ମାନେ 2 ଥର ଦେଲା ପରେ ବି ଛିଡ଼ି ଯାଇଥିଲା, ଆଉ ସିଏ ବି ବଞ୍ଚି ଯାଇଥିଲେ, କିନ୍ତୁ ଲାଷ୍ଟରେ ଡିସିସନ୍ ହୋଇଥିଲା ତାଙ୍କୁ ଫାଶୀ ଦିଆଯାଇଥିଲା। ତ ସବୁଠାରୁ ବଡ଼ କଥା ହେଲା ମାନେ ଏମାନେ କୌଣସି କିଛି କଥା ନ ଜାଣନ୍ତୁ, କ'ଣ ପ୍ରୋସେସ୍ ହେଉଛି, କେମିତି ହେଉଛି, କେତେବେଳେ ଫାଶୀ ଦିଆହେଲା, କେଉଁଠି ଉପରକୁ ଗଲେ କି ତଳକୁ ଗଲେ କି ତଳକୁ ଖସିଲେ, ତ କେତେବେଳେ ଟଣା ହେଲା, ତ ଯେଉଁ ସେ ଇସାରାରେ ସେ ବାଉଁଶ କେତେବେଳେ ଟଣା ହେଲା, ତ କିଛି କଥା ନ ଜାଣନ୍ତୁ। ମେ ବି ଜଣେ ମରିବାକୁ ଯାଉଛି ନିଶ୍ଚିତ ଭାବରେ ସିଏ ମାନେ କିଛି ବି କରିପାରେ ସେହି ସମୟରେ, ମାରିପାରେ କାହାକୁ, ମରେଇପାରେ ତ ଦୌଡ଼ିପାରେ, ଏମିତି ବହୁତ ଟାଇପ୍ର କଥା ଆସେ, ତ ସେଇଥିପାଇଁ ସିଏ ମାନେ କୌଣସି କଥା କାହାକୁ କିଛି କହିନଥାନ୍ତି। ତ ଲାଷ୍ଟ ସେଇ ଘଣ୍ଟେ 2 ଘଣ୍ଟା କୌଣସି କଥାବାର୍ତ୍ତା ହୋଇନଥାଏ, କହିବାକୁ ଗଲେ କଥାବାର୍ତ୍ତା ହୋଇନଥାଏ, ଟୋଟାଲି ବି କେହି କଥା ହୁଏନି, ଯାହା ବି ଇସାରା ହୁଏ ରୁମାଲ ମାଧ୍ୟମରେ ହିଁ ହୋଇଥାଏ। ଏହା ହିଁ ଟୋଟାଲ ଠରାଠୁରି ପ୍ରୋସେସ୍, ଏତିକି ହିଁ ପ୍ରୋସେସ୍ କେବଳ ଏମାନଙ୍କୁ ଘୋଡ଼େଇବା ପାଇଁ, କାରଣ ଏମାନେ କିଛି ନ ଜାଣନ୍ତୁ କି କୌଣସି ପ୍ରକାର କାମ କ୍ରୁର କାମ କି ଅହିଂସା କାମ ନ କରନ୍ତୁ, କେବଳ ଏତିକି ହିଁ ପ୍ରୋସେସ୍ ଥାଏ। ତ ଏହା ସହିତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଭଲ ଲାଗିଛି, ଆଉ ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।